ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି ଲାଇଭ୍ ଓଡ଼ିଶା ରିପୋର୍ଟକୁ। ଆଜି 28 ସଣ୍ଡେର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆସନ୍ତୁ ନଜର ପକାଇବା ଖବର ଉପରେ। ପରବର୍ତ୍ତୀ ଖବର, ସ୍ନାନଯାତ୍ରା ଜଗିବେ 87 ପ୍ଲାଟୁନ୍ ଫୋର୍ସ, ନଜର ରଖିବେ 300 ସିସିଟିଭି। ପାଖେଇ ଆସୁଛି ସ୍ନାନଯାତ୍ରା। ପୁରୀ ପ୍ରଶାସନ ଏବେ ଆକ୍ସନ୍ ମୋଡ଼୍ରେ। ସ୍ନାନଯାତ୍ରା ପୂର୍ବରୁ ପୁରୀରେ ଏସ୍ପି ପ୍ରତୀକ ସିଂ ପ୍ରେସମିଟ୍ କରିଛନ୍ତି। ଏହି ପ୍ରେସମିଟ୍ରେ ପୁରୀ ପୋଲିସର ସ୍ନାନଯାତ୍ରା ପ୍ରସ୍ତୁତି ନେଇ ସବିଶେଷ ତଥ୍ୟ ରଖିଛନ୍ତି। ପୁରୀ ଏସ୍ପି କହିଛନ୍ତି ଯେ ନିର୍ଦ୍ଧାରିତ ଟ୍ରାଫିକ୍ ରୁଟ୍ ଅନୁଯାୟୀ ଗାଡ଼ି ପାର୍କିଂ ବ୍ୟବସ୍ଥା, ଭୁବନେଶ୍ୱରରୁ ଯାଉଥିବା ଗାଡ଼ି ପାଇଁ ମାର୍କେଟ ଛକ ପାଇଁ ବ୍ୟବସ୍ଥା କରାଯାଇଛି। ସମୁଦ୍ରକୂଳ ଯିବାକୁ ହେଲେ ଦିବାବାରେଣୀ ନିକଟରେ ଗାଡ଼ି ପାର୍କିଂ କରାଯିବ। ପୁରୀକୁ ଯାଉଥିବା ସମସ୍ତ ବସ୍ ମାଳତୀପାଟପୁରରେ ରହଣି ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସକୁ ମିଳିବ ପ୍ରେସିଡେଣ୍ଟ ଥ୍ରୀ କଲର୍ସ। ଜୁଲାଇ 5ରେ ଗୃହମନ୍ତ୍ରୀ ଅମିତ ଶାହ ପ୍ରଦାନ କରିବେ ସମ୍ମାନ। ଓଡ଼ିଶା ପୋଲିସ ପାଇଁ ଏକ ଗୌରବମୟ ମୁହୂର୍ତ୍ତ ଆସିବାକୁ ଯାଉଛି। ଦେଶରେ ଅନ୍ୟତମ ସର୍ବୋଚ୍ଚ ପୋଲିସ ସମ୍ମାନ ପ୍ରେସିଡେଣ୍ଟ କଲର୍ସରେ ଓଡ଼ିଶା ପୋଲିସକୁ ସମ୍ମାନିତ କରାଯିବ। ଆସନ୍ତା ଜୁଲାଇ 5 ତାରିଖରେ ଭୁବନେଶ୍ୱର ସ୍ଥିତ ସପ୍ତମ ବାଟାଲିଆନ ପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ସମ୍ମାନ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ନୂଆ ପ୍ଲାଟଫର୍ମ, 19,500 ଯୁବତୀଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ପୂର୍ବ ଭାରତରେ ଶିଳ୍ପାୟନ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଆଞ୍ଚଳିକ ସହଯୋଗ ମାଧ୍ୟମରେ ସନ୍ତୁଳିତ ଅଭିବୃଦ୍ଧି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଏକ ନୂଆ ପ୍ଲାଟଫର୍ମ ଗୋ ଇଷ୍ଟର ଘୋଷଣା କରିଛନ୍ତି। ଭୁବନେଶ୍ୱରରେ ଏକ ହୋଟେଲରେ ଆୟୋଜିତ ଭାରତୀୟ ଶିଳ୍ପ ମହାସଂଘ ବା ସିଆଇଆଇ ପୂର୍ବାଞ୍ଚଳ ପରିଦର୍ଶକ ବୈଠକରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। କମର୍ସିଆଲ ଓ ଗ୍ୟାସ୍ ଯୋଗାଣ ଉପରୁ ପ୍ରତିବନ୍ଧକ ହଟାଇଲେ ସରକାର। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ଏଲ୍ପିଜି ଅଭାବରେ ସମ୍ମୁଖୀନ ହେଉଥିବା ଦେଶର ଇଣ୍ଡଷ୍ଟ୍ରିଆଲ ଓ କମର୍ସିଆଲ ବ୍ୟବସାୟୀଙ୍କ ପାଇଁ ଗୁରୁବାର ଦିନ ସରକାରଙ୍କ ତରଫରୁ ଏକ ବଡ଼ ଆଶ୍ୱସ୍ତି ଖବର ଆସିଛି। ଆମେରିକା ଇରାନ ଶାନ୍ତି ଚୁକ୍ତି ଏବଂ ହୋର୍ମୁଜ ଷ୍ଟ୍ରେଟ୍ ପୁନର୍ବାର ଖୋଲିବା ପରେ ଏଲ୍ପିଜିର ଗ୍ଲୋବାଲ ସପ୍ଲାଇରେ ବଡ଼ ସୁଧାର ଆସିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ନନ୍ ଡୋମେଷ୍ଟିକ୍ ପ୍ୟାକେଜ୍ ଏଲ୍ପିଜି ଯୋଗାଣ ଉପରେ ଲାଗିଥିବା ସମସ୍ତ ସେକ୍ଟୋରାଲ ପ୍ରତିବନ୍ଧକକୁ ତତ୍କାଳ ପ୍ରଭାବରୁ ହଟାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 2ରୁ ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ସକ୍ରିୟ ହେଉଛି ମୌସୁମୀ। ଦିନ ବା 2 ଦିନ ମଧ୍ୟରେ ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତାକାଲିଠାରୁ ଆକାଶ ମେଘାଚ୍ଛନ୍ନ ରହିବା ସହ ତାତି ହ୍ରାସ ପାଇବ। ଏହି ଆକଳନ କରୁଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ। ଆଜି ଅପରାହ୍ନରେ ବି ଉପକୂଳବର୍ତ୍ତୀ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କିଛି ସ୍ଥାନ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇପାରେ। ଜୁଲାଇ 5ରୁ 6 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବ, କିନ୍ତୁ ଜଳୀୟ ବାଷ୍ପୀଭୂତ ପ୍ରଭାବରେ ଗୁଳୁଗୁଳି ପୂର୍ବ ପରି ଜାରି ରହିବ। ଆସନ୍ତା ଜୁଲାଇ 2 ତାରିଖ ବେଳକୁ ରାଜ୍ୟରେ ଲଘୁଚାପ ସୃଷ୍ଟି ହୋଇପାରେ। 30 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ, କିନ୍ତୁ 1 ତାରିଖ ଯାଏଁ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷାରେ ହୋଇପାରେ। 2ରୁ 8 ତାରିଖ ସ୍ୱାଭାବିକ ବା ଅସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ପାଣିପାଗ ବିଭାଗ ବିସ୍ତାରି ଆକଳନ ଏହି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁ। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକର ତ୍ରୁଟି ତଦନ୍ତ ରିପୋର୍ଟ ପରେ ଆକ୍ସନ୍ ମୋଡ୍ ସରକାର। ରାଜ୍ୟରେ ସ୍କୁଲ ପାଠ୍ୟପୁସ୍ତକରେ ମିଳିବା ତ୍ରୁଟିକୁ ନେଇ ସରକାର ନେଇଛନ୍ତି କଡ଼ା ପଦକ୍ଷେପ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଗଠିତ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷରେ ଥିବା ତଦନ୍ତ କମିଟି ରିପୋର୍ଟ ଦାଖଲ କରିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହୋଇଛି। ତଦନ୍ତ ରିପୋର୍ଟ ଆଧାରରେ ପୂର୍ବତନ ଡିରେକ୍ଟର ଅଫ୍ ଟିଚର୍ସ ଟ୍ରେନିଂ ଏବଂ ଏସ୍ସିଇଆର୍ଟି ମନୋଜ ପରିଡ଼ାଙ୍କ ସମେତ ସରକାରୀ ନିର୍ଦ୍ଦେଶକ ପ୍ରଦୀପ୍ତା ମିଶ୍ର, ଦିଲୀପ କୁମାର ସାହୁ ଏବଂ ଭାରତୀ ଟୁଡୁଙ୍କୁ ନିଲମ୍ବିତ କରାଯାଇଛି। ସେହିପରି ଆଉ 6 ଜଣ ସରକାରୀ ନିର୍ଦ୍ଦେଶକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କଲେ ଦଇତାପତି। ଆଜି ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଦଇତାପତିମାନେ ଆଜିଠାରୁ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ପ୍ରାୟ ଏକ ମାସ ଧରି ଦଇତାପତିମାନେ ମହାପ୍ରଭୁଙ୍କ ସେବା ଓ ନୀତି ଓ ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ରହିବେ। ଆଜି ସନ୍ଧ୍ୟା ଧୂପ ପରେ ଦଇତାପତିମାନେ ମହାପ୍ରଭୁଙ୍କର ବହୁକଣ୍ଟକ ନୀତି କରିବେ। ଏହାସହ କଠସୁଆଁସିମାନେ ଚାରମାଳ ରାନ୍ଧିବେ। ଆସନ୍ତାକାଲି ଦଇତାପତିମାନଙ୍କ ଦ୍ୱାରା ପାଟବସ୍ତ୍ର ଆଚ୍ଛାଦିତ କରାଯାଇ ସେନାପଟ ଲାଗି କରାଯିବ। ସ୍ନାନବେଦୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମହଲରେ ପ୍ରବଳ ଉତ୍ସାହ ଓ ଉଦ୍ଦୀପନା ପ୍ରକାଶ ପାଇଛି। ଏବେଠାରୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସମାଗମ ବଢ଼ୁଥିବା ବେଳେ ମହାପ୍ରଭୁଙ୍କ ଏହି ମାନବୀୟ ଲୀଳାରେ ସାମିଲ ହେବା ପାଇଁ ଭକ୍ତ, ସେବାୟତ ଓ ଗବେଷକମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି।